କମ ଆମର କିଏ ଯେ ମାମା ବୋଲେ ତୁ ତ ସିନା ମାମା ସମସ୍ତ ମାମା ରେ କଣ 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 କହିଲୁ ଆଉଥରେ କହିଦେବି ଯାଉଛୁ ଏବେ ମନ୍ଦିରକୁ ଶନିବାର ଆଜି ମାମା ଯିବୁ ଦେଖନ୍ତୁ ସମାନ ଯିବା ଟାଇମ୍ ଆଗା ବର୍ଷା ହେଲା ଦେଖନ୍ତୁ ରାଜୁ ଯିବା ଟାଇମ୍ ସମାନ ରାଜିଲା କ'ଣ କରିବା ଯିବା ନା ଯିବାନି ବର୍ଷା ଲାଗିରେ ବର୍ଷା ହେଲା ଏବେ ହାଇ ସାଙ୍ଗମାନେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ ମାତ୍ର ବର୍ଷା ଗଲା ଟାଇମ୍ରେ ବର୍ଷା ହେଲା ସବୁ କ୍ୟାନସେଲ୍ ସବୁ ଯାହା ଘରକୁ ପଳେଇଲେ ଗାଡ଼ିଟା ରାଣେ ବର୍ଷା ହେଲା କୁଆଡ଼େ ଯିବୁ ହଁ ଚାରଣ ବର୍ଷା ହେଲା କୁଆଡ଼େ ଯିବୁ ହଁ ତା ଟୁପଡ଼ା ଦେଇଦେ ସେ ପିନ୍ଧିଛି ହଁ कुआर जा रे एरोप्लेन देखे बन जा इन आग सब देखो जीवन कुआर जा को कुआर जीवा को कुआर जीवा रे এটা ধরে बहुत डरे बहुत डरे বন্ধ যাଉଛୁ ଏବେ ଆମେ ହଁ ବନ୍ଧଟା ପୁରା ଦେଖ ବନ୍ଧଟା ଦେଖନ୍ତୁ ପୁରା ଏଠି ଗାଧୁଛନ୍ତି ପିଲା ଯା ଦେଖ ରାସ୍ତାଟା କେମିତି ହେଇଛି ଦିଟା ପଛରେ ଦିଟା ବଇଛନ୍ତି फ्रेंड्स एरोप्लेन देखिए आसते आज एरोप्लेन आसनी आज आसनी एरोप्लेन आज एरोप्लेन आसनी कह एरोप्लेन देखिए आसते एरोप्लेन आसनी कह बंदड़ा आमर बंदर गाधुनाहांती अच्छी पानी नाल पानी जाक बंदड़ा जंगल
ବନ୍ଧ ଦେଖନ୍ତୁ ପାହାଡ଼ଟା କେତେ ଲମ୍ବା ବନ୍ଧଟା ଏଇଟା ଦେଖନ୍ତୁ ପାହାଡ଼ ଦେଖନ୍ତୁ ଧାନ ଗଛ କେତିକି ଜାଗ ହେଇଛି ପାହାଡ଼ କେତେ ପାହାଡ଼ ହେଇଛି ପାଖରେ ଦେଖନ୍ତୁ ଏଠି ଇଟା ଗୋଦାମ ଏଇଟା ଦେଖନ୍ତୁ କେତେ ବଡ଼ ବନ୍ଧଟା ହେଇଛି କିଏ ନାହାନ୍ତି ମାତ୍ର ଦେଖନ୍ତୁ ହଁ ଦେଖନ୍ତୁ ଲାଗି କେତେଟା ପାହାଡ଼ ଲାଗିଛି ଦେଖନ୍ତୁ ମା ଟିକେ ଆଗକୁ ଗଲୁ ବୁଲିଥିଲି ମୁଁ ଏଇଠି ଦେଖନ୍ତୁ ଆମେ ଆଇଲୁ ଉପରକୁ ଆହୁରି ଦେଖନ୍ତୁ ଚାଲୁଥିବ ଗାଡ଼ି ଅଛି ଦେଖନ୍ତୁ ବୁଲି बुलिया पे आनছি দেখো জবরদস্তি গাড়ি পড়াইছি আমি लेकिन अच्छी पहाड़ टिके रुम बैक कैमरा कर देखो जब पहाड़ जाए এটা হচ্ছে ଆମ ଗାଁର ପାହାଡ଼ ଏରିଆଟା ମାନେ ଏଠି ପୁରା ପାହାଡ଼ ଜଙ୍ଗଲ ଏକା ଯାହା ସବୁ ଆମ ଭଙ୍ଗା କରି ତ ବୁଲିବାକୁ ଆସିକିରି ବେଷ୍ଟ ବୁଲି ଆସିଛି ଦେଖନ୍ତୁ ବଢ଼ିଆ ଅଛି ସିନ୍ ଯାକ ଏଠି ଆମର ଦେଖନ୍ତୁ ଭଲ ଅଛି ନା ସବୁ ପାହାଡ଼ ହେଇକି ଅଛି ଏପଟେ ସବୁ ଜଙ୍ଗଲ ହେଇକି ଅଛି କିନ୍ ଲାଗୁଛି ରେ ଜାଗାଟା ଡର ଲାଗୁଛି ଏଠି ଆଇଛନ୍ତି ଦେଖନ୍ତୁ ଜଣ ବୁଲିବାକୁ ଆସିଛନ୍ତି ଏଠି କ'ଣ ଦେଖାଯାଉଛି କହିଲୁ ସେଇଠି ଗୋପାଳପୁର ଦେଖାଯାଉଛି ନା ଚାଲ ଯିବା ମନ୍ଦିରଟା ଅଛି ରୋଡ଼ ମନ୍ଦିର ଏଇଟା ଆମର ରାସ୍ତା ସେଇ ଲେଖାନି ରାସ୍ତା ଏଇଟା ଘର ଯାଏ ଆଇଲୁରି ମଣ୍ଡପଡ଼ା ଘରକୁ ପଳେଇଲୁ ଘରୁ ଆସିଲୁ ବୁଲି ଆସିଲୁ ହାଲିଆ ହେଇଗଲୁ ଖରା ଜୋରରେ ହଉଛି ଆମେ ଯିବୁ ହାତରେ ବାଦାମ ମିଲ୍କ ଆଣିବାକୁ ଆର୍ମି ଗେଟ୍ ପାଖକୁ ଚାଲ ଯିବା ଆର୍ମି ଗେଟ୍ ପାଖକୁ ବାଦାମ ମିଲ୍କ ଆଣିବାକୁ ଯିବା ଚାଲ
गाइस हां टिकट पड़ाइला क्रॉस कले आसी आर्मी गेट बादाम मिल्क बुक पॉइंट्स दादा मिल नब्बे में बादाम मिल्क हाँ बंद हो हाँ पार्सल ना है पार्सल है नहीं बड़ भौणी मत खिया चलती ये भंडाटा आर मत चलती ये आर मत चलती मोर गोटे अच्छी मोर चलती पूरा स्पून काट दूसरी आइए कौन कौन करते हैं मिल्क बादाम हेलो गाइस गुड इवनिंग आज आमर इडली होची देखो बड़ बड़ करछुं इडली आज आमर इडली होची अन्य आता इडली होची चटनी और है चटनी हबो चटनी केबा हबो हबे बे सल्ला परे